ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ଷାକୁ ନେଇକି ପୁଣି ବଡ଼ ଖବର ସାମ୍ନାକୁ ଆସିଛି, ଯାହାଦ୍ୱାରା କି କୁହାଯାଇଛି ଯେ ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଅନ୍ୟ ସହରର ତାପମାତ୍ରା 35 ଡିଗ୍ରୀରୁ କମ୍ ରହିଛି। ଗୁରୁବାର 18ଟି ସହରର ତାପମାତ୍ରା 35 ଡିଗ୍ରୀ ବା ଏହାଠାରୁ ଅଧିକ ଥିଲା। ଶନିବାର ରାତିରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। 24 ତାରିଖ ସକାଳ ସୁଦ୍ଧା ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ ହାଲୁକା ବର୍ଷା ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଅର୍ଥାତ୍ 25 ତାରିଖ ସକାଳ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହେବ। ତାହାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ହାଲୁକା ବର୍ଷା ସହ କୋହଲା ପାଗ ଯୋଗୁଁ ରାଜ୍ୟର ସମସ୍ତ ସହରର ସର୍ବୋଚ୍ଚ ତାପମାତ୍ରା ହ୍ରାସ ପାଇଛି। 3 ଦିନ ହେଲା ତତଲା ସହର ପାଲଟିଥିଲା ଭୁବନେଶ୍ୱର। ସର୍ବୋଚ୍ଚ ତାପମାତ୍ରା ଆଜି 32.8 ଡିଗ୍ରୀକୁ ଖସି ଆସିଛି। ପାରଳାଖେମୁଣ୍ଡିଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ି, ଚାନ୍ଦବାଲି ଓ କେନ୍ଦୁଝରଗଡ଼ ସମେତ ଅନ୍ୟ ସମସ୍ତ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ତ ଏହା ଥିଲା ଆଜିର ପାଣିପାଗର ମୁଖ୍ୟ ଖବର। ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗସାଥୀମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା କି ପାଣିପାଗର ସମ୍ପୂର୍ଣ୍ଣ ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।